ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦେବସ୍ମିତା, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭାଇ ଆଣିଦେଇଥିଲେ କଖାରୁ। ତ ଆଜି ମଉଳା ଶ୍ରାଦ୍ଧ, ସେଥିପାଇଁ କଖାରୁ କାଟି ଦେଇଥିଲି। ଛୁରୀଟାରେ ବି ଟିକେ ହାତ କାଟୁଥିଲା, କାହିଁକି ଛୋଟ ଛୁରୀଟା ନା, କଖାଟା ବି ବହୁତ ଟାଣ ଥିଲା। ତାପରେ ମା ବାପାଙ୍କ ପାଇଁ ଟିକେ ଲେମ୍ବୁ ପାଣି କରିଦେଇଥିଲି, କାହିଁକିନା ସେ ଭୋକରେ ଥିଲେ। ନନା କହିଲେ ଟିକେ ଡେରି ହେବ ଆସିବା ପାଇଁ, ତ ସେଥିପାଇଁ ମୁଁ ଟିକେ ତାଙ୍କୁ ଲେମ୍ବୁ ଆଉ ଲୁଣ ପାଣି କରିକି ଦେଇ ଦେଇଥିଲି। ଚା ବାର ବାର ପିଇଲେ ବି ପେଟ ଗରମ ହେଇଯିବ ନା। ମା ଏ ଗୋଟେ ଗ୍ଲାସ୍ରେ ଢାଳି ଦେଇଥିଲେ, ବାପାଙ୍କୁ ଟିକେ ଦେଇଥିଲେ ଆଉ ସେ ନିଜେ ପିଇଥିଲେ। ଆଉ ଆମର ଏଇଠି ହେଲା ମଉଳା ଶ୍ରାଦ୍ଧ ପଡ଼ିବ, ମା ଏ ପିଉଛନ୍ତି। ଗୋଟେ କଥା ସାଙ୍ଗମାନେ କହିବାକୁ ଚାହୁଁଛି, ଯଦି ଶାଶୁ ଶ୍ୱଶୁରଙ୍କୁ ଆମେ ମା ବାପା ଭଳିଆ ଭାବିବା, ତ ସିଏ ଆମକୁ ଯେତେ କଥା କହିଲେ ବି ଆମକୁ ଏତେ ବାଧିବନି, କାହିଁକିନା ଆମକୁ ଯେମିତି ଲାଗିବ ସତରେ ଯେମିତି ମା ଗାଳି କରୁଛନ୍ତି। ସେଥିପାଇଁ ମା ବାପା ଭଳିଆ ଭାବିବା ଦରକାର ଶାଶୁ ଶ୍ୱଶୁରଙ୍କୁ। କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ତାପରେ ଆମ ନେଉଳ ଆସିଯାଇଥିଲା। ନେଉଳ ପାଇଁ ଡେଲି ଆସେ ଗୁଲଗୁଲା, ବାପା ନେଇକି ଆସନ୍ତି, ତ ସେ ତାର ଖାଇ ଦେଇକି ପଳେଇଲା। ତାପରେ ମୁଁ ଏଇଠି ଭାତ କରିଦେଇଥିଲି ଆଉ କ୍ଷୀରି କରିଦେଇଥିଲି, ଖଟା ବି କରିଥିଲି ଆଉ ଡାଲମା ବି ହେଇଯାଇଥିଲା। ମୁଁ ବନାଉଥିବା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।